चिन्हे नकली मद, नकली मदर नेक्सस्ती किए किए कहार इशारे ने बेफिकर माफिया कहा जे चुप पुलिस प्रशासन और अबकारी विभाग। निशा राजधानी पाल्टी छे स्टील सिटी राउरकेला, झारखंड बिहार रो मद माफिया कब्जा ने स्मार्ट सिटी। सहर आर एस पी आर रेलवे जगती बेन हिसाब से बस्ती पाल्टी छे कारखानार मुखिया हक। झारखंड नु आसुचे नकली मद बनाबार लागिर कंचा माल आरु बस्ती ने बना हेउचे भिन भिन ब्रांड रो हजार हजार नकली विदेशी मद बना हवा उतारु असली बोतल ने नकली लेबल लगे करी बाजार के सप्लाई करा जाउचे। एंता कि सरकारी लाइसेंस प्राप्त मद दुकाने भी सप्लाई हेउचे नकली मद। 80% नु एतका लाभे इ नकली मद के असली रेट ने बिक्री करा जाउचे। କେତେଦିନ ତଳେ ମୁଁ ସେଟା ଜାଣିନି, ମୁଁ ଘର ଭଡ଼ା ଥିଲି, ସେମାନେ ମୋ ସମସ୍ତେ ଫିନାଲି କହିକି ମୋତେ କହିଲେ, ଲାଷ୍ଟରେ ତ ପେଟି ଦେଖିକି ଲାଷ୍ଟ ମୁଁ କହିଲି ଏ ବୋତଲ କାହିଁକି ଆସୁଛ ଧରି ନା ଏ ବୋତଲ ସଫା କରିକି ମୁଁ ବିକ୍ରି କରିବି। ଲାଷ୍ଟରେ ମୁଁ ଲାଷ୍ଟ ମୁଁ ଶୁଣିବି ମୁଁ ଘର ମୋ ଘର ଶୀଘ୍ର ଖାଲି କରେ 15 ଦିନ ଭିତରେ ଖାଲି ଖାଇବି ବୋଲି ସେ କହିଲା। କାଲି ମୁଁ 2 ପେଟି ମାଲ ବନେଇଥିଲି କାଲି। ହଁ ନକଲି ମଦ ସେ ଆର ଏସ୍ ଆଇବି ନକଲି ମଦ କାରବାର ଏଠି ଏଇଟା ହେଉଛି ରେଗୁଲାର ପ୍ରାକ୍ଟିସ। ଏଠି ଅନେକ ଲୋକ କରନ୍ତି ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ପୋଲିସ ଡିପାର୍ଟମେଣ୍ଟ ଧରିକି ଏମାନେ କରନ୍ତି ଦୁଇ ନମ୍ବରି କାମ। ତେଣୁ ଆଜି ଗୋଟେ ଯେଉଁ ଏ ସମୟରେ ଗୋଟେ ଦେଖେଇକିରି ଗୋଟାକୁ ଦେଖେଇକିରି ନିଜର ଏଇଟା ମାନେ ଇମେଜଟାକୁ ବନାଉଛନ୍ତି ଏକ୍ସାଇଜ ଡିପାର୍ଟମେଣ୍ଟ, କିନ୍ତୁ ଏମିତି ଅନେକ ଅଛି ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟର ସହାୟତାରେ ଚାଲେ। ପଛର ପଛର ଧରିକିନା ସହରରେ କାରବାର ଚାଲିଛେ ଆରୁ ମୋଟା ଅଙ୍କର ଲାଞ୍ଚ ନେଇ କରି ମୁଁ ବନ୍ଦ ରଖିଛନ୍ ରାଉରକେଲା ଅବକାରୀ ବିଭାଗ ଅଧିକାରୀ। ମଦ ମାଫିଆଙ୍କେ ଧରବା ବଦଲେ ସେମାନଙ୍କେ ସୁରକ୍ଷା ଦେଉଛନ୍ ବରିଷ୍ଠ ଅଧିକାରୀ। ଦେଶୀ ମଦ ବିକ୍ରି ଲାଇସେନ୍ସ ନାଇଥିବାର ଜାଗାନେ ଖୁଲମ ଖୁଲା ମଦ ପାଉଚ ବିକ୍ରି କରୁଛନ୍ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟି ମାଲିକ। ସିଆଡ଼େ ଭାଟି ମାଲିକକେ ଧରବା ବଦଲେ ଜନେକେ ଦୁଇଜନକେ ଧରି ଗାଡ଼ିନେ ବସିକିନା ବୁଲଉଛନ୍ ବିଭାଗୀୟ ଅଧିକାରୀ। ଆଇବି ବସ୍ତି ସେକ୍ଟର 4 ଅଞ୍ଚଳରେ କିଛି ଡୁପ୍ଲିକେଟ୍ ମଦ ତିଆରି ହେଉଛି ବୋଲି, ତ ଯାଇକି ଚଢ଼ଉ କରିବା ସମୟରେ ସେଠି ବହୁତ ବିପୁଳ ପରିମାଣର ମଦ କ୍ୟାପ୍ ଲେବୁଲ ଖୋଲା ବଟଲ ଇଏଲ ସବୁ ସିଜ୍ କରାହେଇଛି। କାହାକୁ ସେଲ୍ କରୁଥିଲେ କହିଲେ ରାଉରକେଲାର ବିଭିନ୍ନ ଅଞ୍ଚଳକୁ, ରାଉରକେଲା ବାହାରକୁ ସବୁ ସେଲ୍ କରୁଥିଲେ। ଚାଲୁ ରଖିଛୁ, ଦେଖିବା କିଏ କ'ଣ ସମ୍ପୃକ୍ତ ଅଛନ୍ତି ଜଣା ପଡ଼ିବ। ବିଷାକ୍ତ ମଦ ପିକିନା ଭିନ୍ ଭିନ୍ ରୋଗେ ପଡ଼ୁଛନ୍ ସହରର ଯୁବପିଢ଼ି। ବଢ଼ି ଚାଲିଛେ ବିଟି, କ୍ୟାନ୍ସର, କିଡ଼ନୀ ନଷ୍ଟ ହେଉଥିବାର ରୋଗୀଙ୍କର ସଂଖ୍ୟା। ମଦ ମାଫିଆଙ୍କ ଠାରୁ ଲାଞ୍ଚ ନେଇ କରି ଚୁପ୍ ଅବକାରୀ ବିଭାଗ ଅଧିକାରୀ। କ୍ୟାମେରାମ୍ୟାନ୍ ରବିଦାସଙ୍କ ସାଙ୍ଗେ ସସ୍ମିତା ପୃଷ୍ଟିଆର, ଅମେରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।